ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ଅନ୍ତର୍ଗତ ବାଟଗାଁ ଧାନମଣ୍ଡିରେ ଧାନ କିଣା ବିକାରେ କଟନି ଛଟନିକୁ ନେଇ ବୁଧବାର ଦିନ ଚାଷୀମାନେ ବାଟଗାଁ ପ୍ୟାକ୍ସରେ ତାଲା ପକାଇ ଏହାର ପ୍ରତିବାଦ କରିଛନ୍ତି। ବୁଧବାର ବାଟଗାଁ ମଣ୍ଡିକୁ ଧାନ ବିକିବାକୁ ଚାଷୀମାନେ ଧାନ ଆଣିଥିଲେ। ଏଜେଣ୍ଟଙ୍କ ଦ୍ୱାରା ଅଣାଯାଇଥିବା ଧାନର ଏଫକ୍ୟୁ ମାନ ନିର୍ଦ୍ଧାରଣ କରାନଯାଇ ସିଧାସଳଖ ମିଲ୍କୁ ପଠାଇ ଦିଆଯାଇଥିବା ବେଳେ ଅଙ୍ଗାବିରା ଗ୍ରାମର କରୁଣାକର ଗଡ଼ନାୟକ ଏବଂ ପେଠିଆ ବର୍ଣ୍ଣି ଗ୍ରାମର କେଦାର ଦେହୁରୀ ନାମକ ଦୁଇଜଣ ଚାଷୀ 107 ପ୍ୟାକେଟ୍ ଧାନ ମଣ୍ଡିକୁ ବିକିବାକୁ ନିଜେ ଆଣିଥିଲେ ମଧ୍ୟ ଏହାର ଏଫକ୍ୟୁ ମାନ ନଥିବା ଦର୍ଶାଇ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟି ଦିଆଯିବ ବୋଲି ଏଜେଣ୍ଟ କହିବାରୁ ଚାଷୀଦ୍ୱୟ ଏହାର ପ୍ରତିବାଦ କରିଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଚାଷୀମାନେ ଧାରଣାରେ କଟନି ଛଟ୍କୁ ନେଇ ପ୍ୟାକ୍ସ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। ଖବର ପାଇ ତହସିଲଦାର ସୁକାନ୍ତ ନାୟକ ଏବଂ ଯୋଗାଣ ନିରୀକ୍ଷକ ତନୁରଞ୍ଜନ ସିଂ ସେଠାରେ ପହଞ୍ଚି ବହୁ ବୁଝାସୁଝା କରିବା ପରେ ଅପରାହ୍ନରେ ଚାଷୀମାନେ ତାଲା ଖୋଲିବା ପରେ ସମ୍ପୃକ୍ତ ଦୁଇ ଚାଷୀଙ୍କ ସହ ଆଲୋଚନା କରାଯାଇ ସେମାନଙ୍କର ଧାନ କିଣାଯାଇଥିଲା। 12 କିଲୋମିଟର ଆଣିଛି ଧାନ ସକାଳ 8ରୁ, ଏପର୍ଯ୍ୟନ୍ତ ମୋର ଧାନ ବିକ୍ରି ହେଇପାରିନି। ସେ ସୋସାଇଟି ବାଲାକୁ କହିଲା ସେ ମିଲର ଆଇଲେ ନେବେ ବୋଲି କହିଲେ, ଯାହାକି ତାଙ୍କର ମିଲର ଗାଡ଼ି ସେ ନେଇସାରିଲେ ନା ଏପର୍ଯ୍ୟନ୍ତ ଆମର ଧାନ ଉଠିନି ଆଜ୍ଞା। ଆଉ ମିଲର ଆଜ୍ଞାଙ୍କୁ କହିଲାକୁ ତ ସେ କହୁଛି ମିଲର ଆଇଲେ ନେବେ, ଏପର୍ଯ୍ୟନ୍ତ ମିଲର ଆସିନି, 4 ବଜାଲା ନା। ଆପଣଙ୍କର ଏଫେକ୍ଟ ଯାଞ୍ଚ ହେଇଛି ଧାନର? ହଁ ଆଜ୍ଞା ହେଇଛି। କ'ଣ କହୁଛନ୍ତି ସେମାନେ? ସେମାନେ କହୁଛନ୍ତି ନନ୍ ଏଫେକ୍ଟ। ନନ୍ ଏଫେକ୍ଟ ଏବେ ଯେଉଁ ଗାଡ଼ିରେ ସବୁ ଯେଉଁ ଗଲା ସିଏ ଆଜ୍ଞା ଟେଷ୍ଟିଂ ହେଇନି, ସେ କିନ୍ତୁ ଜାଣିବେ ଏଫେକ୍ଟ ବି ନନ୍ ଟେଷ୍ଟିଂ ହେଇନି ନାଇଁ ନନ୍ ଏଫେକ୍ଟ। ସାର୍ ଦେଖନ୍ତୁ, ଏଠି 2 ତାରିଖରୁ ମଣ୍ଡି ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାହାରି ବ୍ୟବସ୍ଥା ହେଇ ନପାରିବାର କାରଣ ହେଉଛି ଏଠି ବେପାରୀମାନଙ୍କର ଦୌରାତ୍ମ୍ୟ, ଆଉ ତା ଛଡ଼ା ଆମର ଯେଉଁ ଏଠି ଅଛନ୍ତି ସୋସାଇଟି ଏମାନଙ୍କର ସହାୟତାରେ ବୋଧେ ହେଉଛି। ଚାଷୀ ଜାଣିବା ଭିତରେ ଆଜି ପର୍ଯ୍ୟନ୍ତ 5ଟି ଚାଷୀ ଆଣିଛନ୍ତି, କିନ୍ତୁ 5ଟି ଚାଷୀରୁ ଜଣଙ୍କୁ ରିଟର୍ନ କରାହେଇଛି। ଏବେ 4 ଜଣ ଚାଷୀ ତଥାପି ସଂଘର୍ଷ ଭିତରେ ତାଲା ପକାଇକିରି ଚାଲିଛନ୍ତି, ଯେଉଁଟାକି ଆମେ ବି ନିଷ୍ପେଷିତ ହେଉଛୁ ସାର୍। ଆଜି ପର୍ଯ୍ୟନ୍ତ ଆମର ମାନେ ଯେଉଁ ଛୋଟ ଧାନଟାକୁ ଆମେ ରେଡ଼ି କଲୁ ସେଇଟାକୁ ବିକ୍ରି ଭଞ୍ଜା କରିଥିଲେ ଆମେ ଲେବର ଫେବରକୁ ଅନ୍ୟ ବ୍ୟବସ୍ଥା କରିକିରି ଆମେ ଅଲଗା ଧାନକୁ ମଳିଥାନ୍ତୁ, ବର୍ତ୍ତମାନ ହାତୀ ପୋଲ ପୋଲ ହେଲେ ଆମେ ମଳିପାରୁନୁ, ଏଇଭଳିଆ ଅସୁବିଧାରେ ଆମେ ରହୁଛୁ ସାର୍। ଏଠି ଜବରଦସ୍ତ ଭାବରେ ଏଠି ଚାଲିଛି ଏମାନଙ୍କର ସହାୟତାରେ, ମାନେ ଯେଉଁମାନେ ବେପାରୀ ଦୌରାତ୍ମ ଚାଲିଛି ଏଠି। 2 ତାରିଖରୁ ମଣ୍ଡି ହେଲାଣି, ଏ ପର୍ଯ୍ୟନ୍ତ ମଣ୍ଡିକି କେବଳ 5-6 ଜଣ କେବଳ ଧାନ ଦେଇଛନ୍ତି, ଆଉ ମୋର ଧାନ ପଡ଼ିଛି ଏପର୍ଯ୍ୟନ୍ତ ବିଲ୍ ନାହିଁ। 21 ତାରିଖରୁ ଆମେ ଧାନ ଦେଇଛୁ ସୋସାଇଟିରେ, ଆମେ କହୁଛୁ କୁଆଡ଼େ ଆଉ ଜଣେଇଯିବୁ, ଆଜି ତ ନୂଆ ଏଇଟା ଇଏ କରାହେଇଛି ଆଉ।